ଯେତେବେଳେ ନିଜେ ଲୋକଟି ନିଜେ କହୁଛି ମୁଁ ପିଇଥିଲି ତାପରେ କାର୍ଯ୍ୟ ହେବାର ଅସୁବିଧା କହୁଛି। ଯେଉଁଭଳି ଭାବରେ ଡେରାବିଶ ବ୍ଲକରେ ଧର୍ଷଣ କରାଯାଇଥିଲା ତା'ର ପୁଣି ଧୀରେ ଧୀରେ କୁହୁଳି ଜଳୁଛି ନିଆଁ। କାରଣ ଏଇଥିପାଇଁ ଯେ ଏବେ ଯୁବ ସମାଜ ଉଠାଇଲେଣି ପ୍ରଶ୍ନ, ଯଦି ସରକାରୀ କର୍ମଚାରୀ ମଦ୍ୟପାନ କରି କରୁଛନ୍ତି କାର୍ଯ୍ୟରତ, ତ କାହିଁକି ସାଧାରଣ ଜନତା ବା ସାଧାରଣ ଯୁବକମାନେ ନିଶା ଖାଇଛନ୍ତି ବୋଲି ତାଙ୍କୁ ମାପକ ଯନ୍ତ୍ରରେ ମାପ କରାଯାଇ କରାଯାଉଛି କଟକଣା। ତ ଏଭଳି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ଉଠିଛି ପ୍ରଶ୍ନ ଯେ 5G ଯୋଜନା କାହା ପାଇଁ? ଆଜିକୁ 6 ଦିନ ବିତିଥିଲେ ବି ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବେଳେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିନେବା କ'ଣ ଆସୁଛି ଆଗାମୀ ଦିନରେ ଆଉ କିଛି ପ୍ରତିକ୍ରିୟା। ଆଜ୍ଞା, ଡେରାବିଶ ବ୍ଲକରେ ଜଣେ କିରା ନିଜାମ ପୂଜ କହୁଛନ୍ତି, ସିଏ ହେଉଛନ୍ତି ଏମର୍ଜେନ୍ସି ଅଫିସର, ପୂଜ କହୁଛନ୍ତି ସିନିୟର ହେଡ଼ କ୍ଲର୍କ, ନିଶାସକ୍ତ ଅବସ୍ଥାରେ ଅଫିସରେ କାର୍ଯ୍ୟ କରୁଛନ୍ତି। ତ 5G ଯୋଜନାରେ ଠିକ୍ ଉଚିତ କି ହୋଇଛି? ନିଶାସକ୍ତ ଅବସ୍ଥାରେ ଅଫିସରେ କାର୍ଯ୍ୟ କରିବା ତ କେବେ ସମୀଚୀନ ନୁହେଁ, ତେଣୁ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତ ଆଜିକୁ 7 ଦିନ ହୋଇଗଲାଣି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ବିଡ଼ିଓଙ୍କୁ ତାଙ୍କର ଆଲକୋହଲ ଟେଷ୍ଟ କରିବା ପାଇଁ, ହେଲେ ସବୁକିଛି ନାଲି ଫିତା ତଳେ ରହିଛି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯେତେବେଳେ ସେ ଲୋକଟି ନିଜେ କହୁଛି ମୁଁ ପିଇଥିଲି ତାପରେ କାର୍ଯ୍ୟାନୁଷ୍ଠାନ ହେବାର ଅସୁବିଧା କେଉଁଠି? ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଅଫିସରେ ଏବେ ଯେମିତି କଲେଜମାନଙ୍କରେ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଗଲା ଉପସ୍ଥାନକୁ ନେଇ, ସେମିତି ପ୍ରତ୍ୟେକ ଅଫିସରେ ଉପସ୍ଥାନକୁ ନେଇକି ବାୟୋମେଟ୍ରିକ୍ ହେବା ସାଙ୍ଗେ ସାଙ୍ଗେ ମଦୁଆ ମ୍ୟାପିଂ ମେସିନ୍ ମଧ୍ୟ ବସିବା ଉଚିତ। ଯେଉଁ ବ୍ୟକ୍ତି ଜଣଙ୍କ ମଦ୍ୟପାନ କରିକିରି କାର୍ଯ୍ୟ କରୁଛନ୍ତି, ତ ସେ ବ୍ଲକ୍ ଭିତରେ କରୁଛନ୍ତି, ତ ବିଡ଼ିଓ କାହିଁକି ମତ ଘୋଡ଼ାଉଛନ୍ତି? ବିଡ଼ିଓ କହୁଛନ୍ତି ନାଇଁ ସେ ମଦ୍ୟପାନ କରନ୍ତିନି, କିନ୍ତୁ ସିଏ ସ୍ୱୀକାର କରିଛନ୍ତି ମତ କହୁଛନ୍ତି ବୋଲି। ନାଇଁ, ସେତେବେଳେ ସ୍ୱୀକାର କରିବା ନିଜେ କରିବା ପରେ ଆଉ କେଉଁଠି କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚ ହେବାର କୌଣସି କାରଣ ହିଁ ନାହିଁ।